ଶଯ୍ୟାରେ ଦମ୍ପତି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଗ୍ରାମବାସୀଙ୍କ ନିବେଦନ। ରୋଗ ଶଯ୍ୟାରେ ଦମ୍ପତି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି ସ୍ୱାମୀ ସ୍ତ୍ରୀ। ଏଭଳି ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପାଙ୍ଗିଡ଼ି ପଞ୍ଚାୟତ ଅନ୍ତର୍ଗତ ବେଲପୁର ଗ୍ରାମରେ। ବେଲପୁର ଗ୍ରାମର ମିଲି ନାୟକ, ବୟସ ମାତ୍ର 34 ବର୍ଷ। ହେଲେ ଦୀର୍ଘ 14 ବର୍ଷ ହେଲା ଯକୃତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ସ୍ୱାମୀ ଶରତ ନାୟକ ବାହାର ରାଜ୍ୟରେ ଦାଦନ ଖଟୁଥିଲେ। ସେ ଯାହା ପଠାଉଥିଲେ ସେଥିରେ ସ୍ତ୍ରୀଙ୍କ ଚିକିତ୍ସା ଖର୍ଚ୍ଚ କରିବାକୁ ମଧ୍ୟ ଟଙ୍କା ଅଣ୍ଟୁ ନଥିଲା। ହେଲେ ସେତକରେ ଦୁଃଖ ସରିଲାନି। ସ୍ତ୍ରୀ ଚିନ୍ତାରେ ଉଚ୍ଚ ରକ୍ତଚାପ ଯୋଗୁଁ 4 ମାସ ତଳେ ଶରତ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସରକାରଙ୍କ ତରଫରୁ ମିଳିଥିବା ସ୍ୱାସ୍ଥ୍ୟ କାର୍ଡରେ ଥିବା ସବୁ ଅର୍ଥ ସରିଗଲା ପରେ ମେଡିକାଲ କର୍ତ୍ତୃପକ୍ଷ ଏବେ ଚିକିତ୍ସା ପାଇଁ ଅର୍ଥ ଦାବି କରୁଛନ୍ତି। ହେଲେ ଆଉ ଅର୍ଥ ଖର୍ଚ୍ଚ କରିବାକୁ ତାଙ୍କ ପାଖରେ ଆଉ ଟଙ୍କାଟିଏ ନାହିଁ। ସେମାନଙ୍କ 2ଟି ପୁଅ ମଧ୍ୟରୁ ଗୋଟାକୁ 14 ବର୍ଷ ହୋଇଥିବା ବେଳେ ଆଉ ଗୋଟିଏ ପୁଅକୁ ମାତ୍ର 9 ବର୍ଷ ବୟସ। ବଡ଼ ପୁଅ ଏବେ ବାପାଙ୍କ ପାଖରେ ମେଡିକାଲରେ ଥିବାବେଳେ ସାନ ପୁଅ ମା ପାଖରେ ଅଛି। ଶରତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ମିଲିକୁ ଶ୍ୱଶୁର ଘର ଲୋକେ ଘରୁ ତଡ଼ିଦେବା ପରେ ମିଲି ତାଙ୍କ ଆଈ ଘରେ ଏବେ ଶଯ୍ୟାଶାୟୀ ହୋଇପଡ଼ି ରହିଛି। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଟଙ୍କା ଯୋଗାଡ଼ କରିବା ସମ୍ଭବ ହୋଇପାରୁନି। ସ୍ୱାମୀ ମେଡିକାଲରେ ଶଯ୍ୟାଶାୟୀ ଥିବାବେଳେ ବେଲପୁର ଗ୍ରାମରେ ଆଈଙ୍କ ଘରେ ଶଯ୍ୟାଶାୟୀ ରହିଛନ୍ତି ସ୍ତ୍ରୀ ମିଲି। ସରକାରୀ ସ୍ତରରେ କୌଣସି ସହାୟତା ମିଳୁନଥିବାରୁ ଅସହାୟ ଭାବେ ପଡ଼ି ରହିଛନ୍ତି ଦମ୍ପତି। ଜୀବନ ବଞ୍ଚାଇବା ପାଇଁ କିଛି ଆର୍ଥିକ ସହାୟତା ନିମନ୍ତେ ଆକୁଳ ନିବେଦନ କରିଛନ୍ତି ମିଲି। ଯଦି କିଛି ସରକାରୀ ସହାୟତା ମିଳିପାରନ୍ତା ତେବେ ମିଲିଙ୍କ ପରିବାର ଦୁଃଖ ଦୂର ହୋଇପାରନ୍ତା। ମିଲି ନାୟକ, ବେଲପଡ଼ା। ମୋର ତ ଲିଭର ଖରାପ ଅଛି, ଡକ୍ଟର କହୁଛନ୍ତି ଘା ହେଇଛି ବୋଲି। ଆଉ ଦେଖେଇଲାଣି 15 ବର୍ଷ ହେଲା ଦେଖା ହେଲାଣି, କିନ୍ତୁ ଠିକ୍ ହେଇପାରୁନି। ମୋ କଣ୍ଡିସନ୍ ଖରାପ ନେଇକରି ସ୍ୱାମୀଙ୍କୁ ବିପି ହାଇ ହେଇଗଲା। ବିପି ହାଇ ସକାଶେ ପୁରା ବ୍ରେନ୍ ଚୋକ୍ ହେଇଗଲା। କାର୍ଡ଼ରେ ଯାହା ପଇସା ଥିଲା ଅପରେସନ୍, ଫାଷ୍ଟ ଅପରେସନ୍ଟା କରିଦେଲୁ, ଆଉ ଦ୍ୱିତୀୟ ଅପରେସନ୍ କରିପାରୁନୁ। ପଇସା ସେମିତି ମିଳୁନି। ସମସ୍ତେ କହୁଛନ୍ତି କାର୍ଡ଼କୁ ପଇସା ଆସିବ। ସେଇଟା ବି ହେଇପାରୁନି। ଆଉ ଏବେ ଦେଖାହେଉଛି ଫିଜିଓଥେରାପିରେ ଦେଖାଉଛି ପୁଅ ଆଣିକିରି, ସେଇଠି ବି 1 ଲକ୍ଷ ଖଣ୍ଡେ ବାକି ହେଇଗଲାଣି। ତାଙ୍କୁ କହୁଛନ୍ତି ଆଜି ସୁଦ୍ଧା ଭର ପଇସା, ନହେଲେ ଡିସଚାର୍ଜ କର, ପଇସା ଭରିକି ଡିସଚାର୍ଜ କରିକି ନେ। ମୋତେ ତ ସେମିତି କିଏ ଦେଇପାରୁନି 1 ଲକ୍ଷ ଟଙ୍କା। ଆପଣଙ୍କ ଦ୍ୱାରା ଯଦି ସାହାଯ୍ୟ ହେବ ବୋଲି ମୋତେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀଙ୍କୁ ଗାଁକୁ ନେଇ ଆସିପାରି। ହଁ, MLA ସାର୍ଙ୍କୁ ଜଣେଇଥିଲି, ଗାଁକୁ ଡାକିକିରି ଜଣେଇଥିଲି। ମୁଁ ତ ଯାଇପାରୁନି। ହେଲେ ମୁଖ୍ୟମନ୍ତ୍ରୀ ଜଣାନ୍ତୁ। ମୁଁ କେଉଁଠିକି ଯାଇକି ଜଣେଇବି ମୁଖ୍ୟମନ୍ତ୍ରୀକୁ? ସରକାରଙ୍କୁ ଅନୁରୋଧ କରୁଛି, କାର୍ଡ଼କୁ ଯଦି ପଇସା ଆସିପାରିବ ଦେଖନ୍ତୁ ସାର୍, ନହେଲେ ମୋର ଏ ପଇସାରେ ଭରି ଦିଅନ୍ତୁ, ମୁଁ ଗାଁକୁ ଘିନି ଆଣି। 14 ବର୍ଷ ହେଲା ଏ ବେମାରରେ ପଡ଼ିଛି। ଆର ଏ ବେମାର ଦେଖି ତା ସ୍ୱାମୀ ବି ବେମାରୀ ହେଇଗଲା, ବ୍ରେନ୍ ଚୋକ୍ ହେଇକିରି ହେଇଯାଇଛି। ଦେଖିବା ପାଇଁ ତା ପାଖରେ ସାହାଯ୍ୟ ବୋଲି ତାର କେହି ନାହିଁ। ମା ନାହିଁ, ବାପା ନାହିଁ, ତାର କେହି ନାହାନ୍ତି। ସେ ସୁରତରେ ଥିଲେ, ପ୍ଲସ୍ ତାଙ୍କ ସ୍ୱାମୀ ବିଙ୍କର ଦେହ ବହୁତ ସିରିୟସ୍। ତାଙ୍କର ଏଇ ପରିସ୍ଥିତି ଦେଖିକିରି ତାଙ୍କର ବି ଦେହ ବର୍ତ୍ତମାନ ବହୁତ ସିରିୟସ୍। ତାଙ୍କ ବ୍ରେନ୍ ଚୋକ୍ ବୋଲି ଡକ୍ଟର କହୁଛନ୍ତି। ଆଉ ବର୍ତ୍ତମାନ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ବାକି କରିକିରି ତାଙ୍କର ପ୍ରାୟ ପ୍ରବଳ ଖର୍ଚ୍ଚ ଚାହିଁଲେ ଆଉ କିଏ ଦେଉନାହାନ୍ତି ହେଲେ ସେମିତି କିଛି ପଇସା ଉଧାର ମାଗିବା ଯୋଗୁଁ ବୋଲି। ତାଙ୍କର ତ ପରିସ୍ଥିତି ଛୋଟ ଛୁଆମାନେ, ଆଉ ଏଇଭଳି ପରିସ୍ଥିତି। ଆଉ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସାହାଯ୍ୟ ମିଳନ୍ତା, ମିଡ଼ିଆ ଥ୍ରୁରୁ ଯଦି କିଛି ଆପଣ ସାହାଯ୍ୟ ହୁଅନ୍ତେ ତାହେଲେ ଭଲ ହୁଅନ୍ତା। ଆଜ୍ଞା, ସେ ଯେଉଁ ଭୁବନେଶ୍ୱର ପଡ଼ିଛନ୍ତି ତାଙ୍କେ, ସେ କ'ଣ ଡକ୍ଟର କହୁଛନ୍ତି ନା 1 ଲକ୍ଷ ନା 1.5 ଲକ୍ଷ ଟଙ୍କା କ'ଣ ଖର୍ଚ୍ଚ ହେଲେ କହୁଛନ୍ତି, ଦେଲା ଛାଡ଼ି ହେଲେ କହୁଛନ୍ତି, ସେ ଦେଖିବାକୁ କହୁଛନ୍ତି। ସେ ବର୍ତ୍ତମାନ ତାଙ୍କ ପାଖରେ 5 ପଇସା ହେଲେ ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଥ୍ରୁ ଯଦି ଆପଣ କିଛି ସାହାଯ୍ୟ ହୁଅନ୍ତେ ହେଲେ ସେ ଇଏ ହୁଅନ୍ତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।